ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତର ଊର୍ଦ୍ଧ୍ୱ-ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଆମକୁ ଏଠି ସଂଖ୍ୟା ଦେଇଦେଇଛି 32 ଗୁଣନ 46। ତ ଏଠି ପ୍ରଣାଳୀ ଦେଇଦେଇଛି କେଉଁ ସୋପାନରେ କ'ଣ କରିବ। ଦେଖନ୍ତୁ ଏଠି ଯେଉଁ ବିନ୍ଦୁ ଦେଇଛି ଏଇ 4ଟି ସଂଖ୍ୟା ଅନୁସାରେ ବିନ୍ଦୁ ଦେଇଛି। ତ ଆମକୁ ପ୍ରଥମ ସୋପାନ ଅନୁସାରେ କରିବାକୁ ପଡ଼ିବ। ପ୍ରଥମ ସୋପାନରେ ଆମକୁ ଏକକ ଘରର ଉପର ସଂଖ୍ୟା ଆଉ ତଳ ସଂଖ୍ୟାକୁ ଗୁଣି ଲେଖାଯିବ। ଦ୍ୱିତୀୟ ସୋପାନରେ ଏକକ ଘରର ଉପର ସଂଖ୍ୟା ଦଶକ ଘରର ତଳ ସଂଖ୍ୟାକୁ ଗୁଣାଯିବ। ଦଶକ ଘରର ଉପର ସଂଖ୍ୟା ଏକକ ଘରର ତଳ ସଂଖ୍ୟାକୁ ଗୁଣି ତାକୁ ମିଶାଯିବ। ତୃତୀୟ ସୋପାନରେ ଦଶକ ଘରର ଉପର ସଂଖ୍ୟା ଆଉ ତଳ ସଂଖ୍ୟାକୁ ଗୁଣି ଲେଖାଯିବ। ତ ଚାଲ ଆଗ କେମିତି ସୋପାନ ଅନୁସାରେ କରାଯାଉଛି ତାକୁ କରିନେବା। ସଂଖ୍ୟାଟି ଆଗ ଲେଖିନେବା 32 ଗୁଣନ 46। ଚାଲନ୍ତୁ ଏବେ ଆମେ ପ୍ରଥମ ସୋପାନ ଅନୁସାରେ କରିବା। ଏବେ ମୁଁ 4ଟି ବିନ୍ଦୁ ଦେଇଦେଉଛି ଏଇ ସଂଖ୍ୟା 4ଟିର ଅନୁସାରେ ବିନ୍ଦୁ। ତ ପ୍ରଥମ ସୋପାନ ସମାନ ପ୍ରଥମ ସୋପାନରେ କ'ଣ ଦେଇଥିଲା ନା ଆମର ଏକକ ଘରର ଉପର ସଂଖ୍ୟା ଆଉ ତଳ ସଂଖ୍ୟାକୁ ଗୁଣାଯିବ। ତ ଆମର କ'ଣ ଦେଇଛି ସଂଖ୍ୟା 2 ଗୁଣନ 6 ସମାନ 212। ଏବେ ଚାଲନ୍ତୁ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନ ସମାନ ଦ୍ୱିତୀୟ ସୋପାନରେ ଆମର କ'ଣ ଦେଇଥିଲା ନା ଏକକ ଘରର ଉପର ସଂଖ୍ୟା ଦଶକ ଘରର ତଳ ସଂଖ୍ୟାକୁ ଗୁଣାଯିବ। ଦଶକ ଘରର ଉପର ସଂଖ୍ୟା ଏକକ ଘରର ତଳ ସଂଖ୍ୟାକୁ ଗୁଣି ମିଶାଯିବ। ସଂଖ୍ୟାଟି ଆମର ଦେଇଛି 2 ଗୁଣନ 4 ମିଶାଣ 3 ଗୁଣନ 6। ଦ୍ୱିତୀୟ ସୋପାନରେ କହିଥିଲି ଦୁଇଟି ଯାକ ଗୁଣି ମିଶାଯିବ। ତ 4 2 ଗୁଣେ 8 318 ମିଶି ହେଇଗଲା 26। ତ 26 ସହିତ ଆମେ 1କୁ ମିଶାଇ ନେବା। ଆମର ଉପରେ ବାହାରିଥିଲା 12 6 2 ଗୁଣେ 12। ପରେ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥିବାରୁ ଦଶକ ଘରେ ଥିବା ସଂଖ୍ୟାକୁ 26 ସହିତ ମିଶାଇ ନେଲେ। ତ ଆମର ବାହାରି ପଡ଼ିଲା 27। ଏବେ ଆମେ ତୃତୀୟ ସୋପାନକୁ କରିନେବା। ତୃତୀୟ ସୋପାନରେ କ'ଣ ଦେଇଛି 4ଟି ବିନ୍ଦୁ ଦେଇଦେବା। ତ ଆମକୁ ତୃତୀୟ ସୋପାନରେ ଦେଇଛି ଦଶକ ଘରର 2ଟି ସଂଖ୍ୟାକୁ ମିଶାଇ ନେବା। ତ ଦଶକ ଘରର 2ଟି ସଂଖ୍ୟା କ'ଣ ଅଛି 3 ଆଉ 4 3 ଗୁଣନ 4 3 4 12। ମୁଁ କହିଥିଲି ଉପରେ ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଦଶକ ଘରର ଥିବା ସଂଖ୍ୟାକୁ ତଳେ ଆମେ ମିଶାଇ ଦେବା। ତ ଉପରେ ଆମର ଯେହେତୁ 27 ବାହାରିଥିଲା ଦଶକ ଘରେ ଆମର 2 ଅଛି 2 ଆମେ ହାତକୁ ନେଇ 12 ସହିତ ମିଶାଇ ଦେବା। 12 ମିଶାଣ 2 ସମାନ ହେଇଗଲା ଆମର କେତେ 14। ପ୍ରଥମ ଦ୍ୱିତୀୟ ତୃତୀୟ ସୋପାନ ଆମର ସରିଗଲା। ଚାଲ ଦେଖିବା ଆମେ ବହିରେ ଦେଇଥିବା ସୋପାନ ଅନୁସାରେ କରିଛେ ନା ନାହିଁ। ଦେଖ ବହିରେ ଦେଇଥିବା ସୋପାନ ଅନୁସାରେ ଆମେ ସବୁ କରିଦେଲେ। ତ ଏବେ ଚାଲ ଉପରେ ଦେଇଥିବା ମିଶାଣ ଚିହ୍ନ ତ କେମିତି ମିଶାଣ ଚିହ୍ନ ଦେଇକି ମିଶା ଯାଉଛି ସେଇଟା କରିବା। ଦେଖ 3ଟି ଗାର ଦେଇଦେବା। ଆଗ 3ଟି ଗାର ଦେଇଦେଲେ ଆମର କିଛି ଭୁଲ ହେବନି ଲେଖିବାରେ। ତ ଏବେ ହେଇଗଲା 6 2 ଗୁଣେ 12। ତ 12 2 ରହୁଛି ଆମର ଏକକ ଘରେ ତେଣୁ ତାକୁ ଉପରେ ରଖିବା। 1 ରହୁଛି ଦଶକ ଘରେ ତେଣୁ ତାକୁ ତଳେ ରଖିବା। ଏବେ କ'ଣ କରିବା ଦ୍ୱିତୀୟ ସୋପାନ ଅନୁସାରେ 2 4 ଆଉ 3 16କୁ ଗୁଣି ମିଶାଇ ଦେବା। କେତେ ବାହାରି ପଡ଼ିଲା ଆମର 26 ନା ନାହିଁ। 4 2 ଗୁଣେ 8 318 ତ ମିଶିକି ବାହାରିଲା 26। ତ ଏବେ ଆମେ 6 ଯେହେତୁ ଏକକ ଘର ସଂଖ୍ୟା ତାକୁ ଉପରେ ରଖିବା। 2 ଯେହେତୁ ଦଶକ ଘର ସଂଖ୍ୟା ତାକୁ ତଳେ ଲେଖିବା। ତାପରେ ତୃତୀୟ ସୋପାନ ଅନୁସାରେ 3 ଆଉ 4କୁ ଗୁଣିବା। 3 4 12 12କୁ ଆମେ
ऊपर लिखिया जेहेतु या पर किसी संख्या ही ना एबे ताकू मिसेई नबा तो 2 2 तल को ले आसला 6 1 7 2 2 4 1 अच्छी तो तल को ले आसला 1 आमर देख सोपान अनुसार सब ठीक अच्छी ना नहीं सब प्रथम सोपान रे एक घरे 2 अच्छी तो ये 2 ये 7 अच्छी एक घरे 7 आमर तृतीय सोपान 14 बाहर एक आमर 14 बाहर जो मैंने ऊर्ध्वतिर्यक प्रणाली रे गणना टी बुझी पारे ना तो प्रथम रू पुणी थे 2 थर देखी नियंतु भिडियोटी तो भल भाव बुझीजे यापर मु ऊर्ध्वतिर्यक प्रणाली अभ्यास टी करके आने भिडियोटी आपण मानक जदि भल लगी गोटे लाइक शेयर कमेंट करने को जमा भी भूलें चैनल रे जो मैंने नुआ अच्छा चैनल टी सब्सक्राइब कर दिंतु एमती नुआ नुआ वीडियो देखा रही नमस्कार।